ଷଷ୍ଠ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ସୂତା ଯେଉଁଥିରୁ ତିଆରି ହୁଏ ତାହାକୁ କ'ଣ କହନ୍ତି? ସୂତା ଯେଉଁଥିରୁ ତିଆରି ହୁଏ ତାହାକୁ ତନ୍ତୁ କୁହାଯାଏ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ତନ୍ତୁକୁ କ'ଣ କହନ୍ତି? ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ। ବିଭିନ୍ନ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଉଥିବା ତନ୍ତୁକୁ କ'ଣ କୁହାଯାଏ? ବିଭିନ୍ନ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଉଥିବା ତନ୍ତୁକୁ କୃତ୍ରିମ ତନ୍ତୁ କୁହାଯାଏ। କେଉଁ କେଉଁ ଗଛରୁ ତୁଳା ମିଳିଥାଏ? କପା ଓ ଶିମିଳି ଗଛରୁ ତୁଳା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କପା ଚାଷ ପାଇଁ କିପରି ମୃତ୍ତିକା ଓ ଜଳବାୟୁ ଆବଶ୍ୟକ ହୋଇଥାଏ? କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। ଆମ ଦେଶର କେଉଁ କେଉଁ ରାଜ୍ୟରେ ଅଧିକ କପା ଚାଷ କରାଯାଏ? ଆମ ଦେଶର ମହାରାଷ୍ଟ୍ର ଓ ଗୁଜରାଟ ରାଜ୍ୟରେ ଅଧିକ କପା ଚାଷ କରାଯାଇଥାଏ। ଝୋଟ କେଉଁଥିରୁ ପ୍ରସ୍ତୁତ ହୁଏ? ନଳିତା ଗଛର ବକଳାରୁ ଝୋଟ ପ୍ରସ୍ତୁତ କରାଯାଏ। ପର ପ୍ରଶ୍ନଟି ହେଲା, କାଉଁରିଆ କାଠି କ'ଣ? ନଳିତା ଗଛର କାଠିକୁ କାଉଁରିଆ କାଠି କହନ୍ତି। ଦୀପାବଳି ଦିନ ଏହି କାଠି ଜଳାଇ ପୂର୍ବପୁରୁଷଙ୍କୁ ଡକାଯାଏ। ପର ପ୍ରଶ୍ନଟି ହେଲା, ଝୋଟ ଚାଷ ପାଇଁ କିପରି ମାଟି ଆବଶ୍ୟକ ହୋଇଥାଏ? ଝୋଟ ଚାଷ ପାଇଁ ପଟୁ ମାଟି ଆବଶ୍ୟକ ହୋଇଥାଏ। ଆମ ଦେଶର କେଉଁ ରାଜ୍ୟରେ ଅଧିକ ନଳିତା ଚାଷ କରାଯାଏ? ଆମ ଦେଶର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ନଳିତା ଚାଷ କରାଯାଏ। ଆମ ରାଜ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ନଳିତା ଚାଷ ହୁଏ? ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ନଳିତା ଚାଷ ହୁଏ। ରେଶମ ତନ୍ତୁ କେଉଁଥିରୁ ମିଳେ? ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ମିଳିଥାଏ। ଆମ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ତନ୍ତଲୁଗା ବୁଣାଯାଏ? ଆମ ଓଡ଼ିଶାର ସମ୍ବଲପୁର,
ସୋନପୁର, ଆଠଗଡ଼ ଓ ବ୍ରହ୍ମପୁର ଅଞ୍ଚଳରେ ତନ୍ତଲୁଗା ବୁଣାଯାଏ। ଗାନ୍ଧିଜୀ କେଉଁଥିରେ ସୂତା କାଟୁଥିଲେ? ଗାନ୍ଧିଜୀ ତକଲି ଓ ଅରଟରେ ସୂତା କାଟୁଥିଲେ। ଓଡ଼ିଶାର କେଉଁ ପାଟଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି? ଓଡ଼ିଶାର ତନ୍ତବୁଣା ପାଟଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଶମ ତନ୍ତୁ କେଉଁଥିରୁ ମିଳିଥାଏ? ପଶମ ତନ୍ତୁ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ସହିତ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା, ଝୋଟ, ରେଶମ ଓ ପଶମ ଆଦି କି ପ୍ରକାର ତନ୍ତୁ ଅଟେ? ତୁଳା, ଝୋଟ, ରେଶମ ଓ ପଶମ ଏସବୁ ପ୍ରାକୃତିକ ତନ୍ତୁ ଅଟେ। ନାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି କି ପ୍ରକାର ତନ୍ତୁ ଅଟେ? ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏସବୁ କୃତ୍ରିମ ତନ୍ତୁ ଅଟେ। କେଉଁ ତନ୍ତୁ ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ କିନ୍ତୁ ଶରୀରର ଚର୍ମ ଉପରେ କୁପ୍ରଭାବ ପକାଇଥାଏ ଅର୍ଥାତ୍ ଚର୍ମ ରୋଗ ହେବାର ଆଶଙ୍କା ଥାଏ? କୃତ୍ରିମ ତନ୍ତୁ ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ ଓ ଏହା ଆମ ଶରୀରର ଚର୍ମ ଉପରେ କୁପ୍ରଭାବ ପକାଉଥିବାରୁ ଡାକ୍ତରମାନେ ଏହି ପ୍ରକାର ପୋଷାକ ପିନ୍ଧିବା ପାଇଁ ମନା କରିଥାନ୍ତି।